ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବନ୍ଧନୀର ବ୍ୟବହାର ଜାଣିବା। ପ୍ରଥମେ ଦେଖିବା ବନ୍ଧନୀ କେତେ ପ୍ରକାର। ଏକ, ରେଖା ବନ୍ଧନୀ ବା ବାର। ଦୁଇ, ଚନ୍ଦ୍ର ବନ୍ଧନୀ ବା ପ୍ୟାରେନ୍ଥେସିସ୍। ତିନି, କୁଟଳୀ ବନ୍ଧନୀ ବା ବ୍ରେସେସ୍। ଚାରି, ବର୍ଗ ବନ୍ଧନୀ ବା ସ୍କୋୟାର ବ୍ରାକେଟ୍। ଏହି ବନ୍ଧନୀ ଗୁଡ଼ିକ କିପରି ବ୍ୟବହାର କରାଯାଏ, ତା ଗୋଟିଏ ଉଦାହରଣ ନେବା। ଦୁଇ ବିୟୋଗ ଏକ ଉପରେ ଆମେ ରେଖା ବନ୍ଧନୀ ବ୍ୟବହାର କରିବା। ତାହିଁରେ 5 ଯୋଗ କରି ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବା। ତାହିଁରେ 2 ବିୟୋଗ କରି କୁଟଳୀ ବନ୍ଧନୀ ବ୍ୟବହାର କରିବା ଓ ତାହିଁରେ ପୁଣି 2 ହରଣ କରି ଆମେ ବର୍ଗ ବନ୍ଧନୀରେ ସମାପ୍ତ କରିବା। ଏଗୁଡ଼ାକୁ ବୁଝିବା ପାଇଁ ଆଉ ଗୋଟିଏ ପରିସ୍ଥିତି ନେବା। ଯେବେ ରାମ ଓ ହରି 2 ଜଣ ଦୋକାନକୁ ଯାଇଥିଲେ, ରାମ 10 ଟଙ୍କିଆ ଖାତା ପାଞ୍ଚଟି ଓ ହରି ସେହିପରି ଖାତା ତିନୋଟି କିଣିଲେ। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ପାଞ୍ଚଟି ଖାତାର ଦାମ 50 ଟଙ୍କା ଓ ତିନୋଟି ଖାତାର ଦାମ 30 ଟଙ୍କା। ମୋଟ ଦୋକାନୀକୁ 80 ଟଙ୍କା ଦେବେ। ତାକୁ ଅନ୍ୟ ପ୍ରକାର ଆମେ ଦେଖିବା ଯଦି, ପାଞ୍ଚଟି ଖାତା ଓ ତିନିଟି ଖାତା ମିଶି ସମାନ ଆଠଟି ଖାତା। ଆଠଟି ଖାତା ଦାମ ମୋଟ 8 ଗୁଣନ 10 ସମାନ 80 ଟଙ୍କା। ଏହି ପରିପ୍ରକାଶକୁ ଆମେ ବନ୍ଧନୀ ବ୍ୟବହାର କରି ଯଦି ଲେଖିବା, କେମିତି ଲେଖିବା? 5 ମିଶାଣ 3 ବନ୍ଧନୀ ଗୁଣନ 10 ସମାନ 5 ମିଶାଣ 3 ସମାନ 8 ଗୁଣନ 10 ସମାନ 80। ଏହିପରି ଆମେ ବନ୍ଧନୀର ବ୍ୟବହାର କରିଥାଉ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଧନ୍ୟବାଦ।